ପିଲାମାନେ ମୁଁ ତୁମକୁ ଆଜି ପିମ୍ପୁଡ଼ି ଓ ଚଢ଼େଇ ବିଷୟରେ ଗୋଟେ ଗପ କହିବି। ହଁ ଆଈ ମା କୁହ। ଗୋଟେ ଜଙ୍ଗଲରେ ଛୋଟ ନଈଟିଏ ବୋହି ଯାଉଥିଲା। ନଈ କୂଳରେ ଗୋଟିଏ ଗଛ ଥିଲା। ସେହି ଗଛରେ ଗୋଟିଏ କୋରଡ଼ରେ ପିମ୍ପୁଡ଼ିଟିଏ ରହୁଥିଲା। ଗଛର ଅନେକ ଡାଳ ଥିଲା। ସେହି ଗଛରେ ଗୋଟିଏ ବସା ମଧ୍ୟ ଥିଲା। ଆଉ ସେହି ବସାରେ ଗୋଟିଏ ଚଢ଼େଇ ରହୁଥିଲା। ପିମ୍ପୁଡ଼ି ଓ ଚଢ଼େଇ ଦୁଇ ସାଙ୍ଗ ଥିଲେ। ଦୁହେଁ ବହୁତ ଶାନ୍ତିରେ ଥିଲେ। ଦିନେ ଥଣ୍ଡା ପବନ ବହୁଥିଲା। ଚଢ଼େଇଟି ଗଛ ଡାଳରେ ବସି ଧୀରେ ଧୀରେ ଝୁଲୁଥିଲା। ଏପଟ ସେପଟ ଦେଖୁଥିଲା। ଏତିକି ବେଳେ ସେ ଦେଖିଲା ଯେ ପିମ୍ପୁଡ଼ିଟି ନଦୀରେ ଭାସି ଯାଉଛି। ପିମ୍ପୁଡ଼ି ପହଁରି ଜାଣିନଥିଲା। ସେ ଜୋରରେ ଡାକୁଥାଏ, ବଞ୍ଚାଅ ବଞ୍ଚାଅ। ଚଢ଼େଇ ଶୀଘ୍ର ଗୋଟିଏ ପତ୍ର ଆଣି ପିମ୍ପୁଡ଼ି ପାଖକୁ ଫୋପାଡ଼ି ଦେଲା। ପିମ୍ପୁଡ଼ି ଆସ୍ତେ ଆସ୍ତେ ପତ୍ର ଉପରକୁ ଚଢ଼ି ଆସିଲା। ଆଉ ତାପରେ ଚଢ଼େଇ ନିଜ ଥଣ୍ଟରେ ପତ୍ର ଟେକି ନେଇ ପିମ୍ପୁଡ଼ିକୁ ରକ୍ଷା କଲା। ଏହିପରି ଦୁହେଁ ଘନିଷ୍ଠ ବନ୍ଧୁ ହୋଇଗଲେ। ବହୁତ ଦିନ ବିତିଗଲା। ଦିନେ ଚଢ଼େଇ ବସାରେ ବସିଥିଲା। ପିମ୍ପୁଡ଼ି ଗାତରୁ ବାହାରି ପଦାକୁ ଆସିଥାଏ। ଠିକ୍ ଏତିକି ବେଳେ ଗୋଟିଏ ଶିକାରୀ ଆସି ପହଞ୍ଚିଗଲା। ହାତରେ ତାହାର ଧନୁଶର ଥିଲା। ସେ ପକ୍ଷୀମାନଙ୍କୁ ଶିକାର କରୁଥିଲା। ଚଢ଼େଇ ବସିଥିବାର ଦେଖି ଶିକାରୀଟି ତା ଆଡ଼କୁ ଲକ୍ଷ୍ୟ କଲା। କିନ୍ତୁ ପିମ୍ପୁଡ଼ି ତଳେ ଥାଇ ଏସବୁ ଦେଖୁଥାଏ। ଚଢ଼େଇକୁ ଏସବୁ କିଛି ଜଣା ଭାବିଲା, ଶିକାରୀ ମୋର ମିତ୍ର ଚଢ଼େଇକୁ ମାରି ପକାଇବ। ଠିକ୍ ଏତିକି ବେଳେ ପିମ୍ପୁଡ଼ି ଦୌଡ଼ି ଯାଇ ଶିକାରୀର ଗୋଡ଼କୁ ରୋଟ୍ କରି କାମୁଡ଼ି ଦେଲା। ଶିକାରୀ ଗୋଡ଼କୁ ଫୋଲେଇ ଦେବାରୁ ତାର ଲକ୍ଷ୍ୟ ଠିକ୍ ରହିଲା ନାହିଁ। ଚଢ଼େଇ ବଞ୍ଚିଗଲା। ବହୁତ ରାଗି ଯାଉଥାଏ, ହେଲେ କ'ଣ କରିବ? ସେ କେବଳ ଆକାଶରେ ଉଡ଼ି ଯାଇଥିବା ଚଢ଼େଇକୁ ଅନାଇ ରହିଲା। ପିମ୍ପୁଡ଼ିଟି ଚଢ଼େଇର ଉପକାର ଶୁଝି ପାରିଥିବାରୁ ବହୁତ ଖୁସି ହେଲା। ପିଲାମାନେ ଗପଟି ଠିକ୍ ଭାବରେ ବୁଝିପାରିଲ? ହଁ ଆଈ ମା। ପ୍ରିନ୍ସ କହିଲୁ ଦେଖି, ନଈରେ କିଏ ଭାସୁଥିବାର ଚଢ଼େଇ ଦେଖିଲା? ନଈରେ ପିମ୍ପୁଡ଼ି ଭାସୁଥିବାର ଚଢ଼େଇ ଦେଖିଲା। ଅନନ୍ୟା ତୁ କହିଲୁ ପିମ୍ପୁଡ଼ି କିପରି କୂଳକୁ ଆସିଲା? ଯେତେବେଳେ ଚଢ଼େଇଟି ଗୋଟେ ପତ୍ର ପକେଇଦେଲା, ସେଇ ପତ୍ର ଉପରେ ପିମ୍ପୁଡ଼ିଟି କୂଳକୁ ଆସିଲା। ପ୍ରିନ୍ସ ତୁ କହିଲୁ ଶିକାରୀକୁ କିଏ କାମୁଡ଼ିଲା? ସେଇ ପିମ୍ପୁଡ଼ିଟି ଶିକାରୀକୁ କାମୁଡ଼ି ଦେଲା।